ବର୍ତ୍ତମାନ ଜଳ ଲାଗି ଆରମ୍ଭ ନୀତି ଠାକୁରଙ୍କ ନିକଟରେ ଆରମ୍ଭ ହେଲା। ପ୍ରାରମ୍ଭିକ ଭାବରେ ରୂପା ପିଙ୍ଗଣରେ ପ୍ରଥମ ଥର ଜଳ ଅର୍ପଣ କରାଗଲା। ଆଜିର ଯେଉଁ ବିଶେଷ ନୀତି ସ୍ନାନର ଯେଉଁ ପରମ୍ପରା ବିଧାନ, ପ୍ରଥମେ ମହାପ୍ରଭୁଙ୍କର ଶିର ବା ଶୀର୍ଷ ପ୍ରଦେଶରେ ମନ୍ତ୍ର ଉଚ୍ଚାରଣ ପୂର୍ବକ ଜଳ ଲାଗି ସେ ଅପୂର୍ବ ହରି ବୋଲ ହରି ବୋଲ ଭକ୍ତବୃନ୍ଦ ସହସ୍ରପାତ ସବୁମିମ ସରବମ ଦୃଷ୍ଟ୍ୱା ତେତିଷ୍ଠ ଦଶାଙ୍ଗୁଳଂ ପୁରୁଷୋ ଏବେଦଂ ସରବଂ ଯଦ୍ଭୂତଂ ଯଚ୍ଚ ଭାବ୍ୟଂ ଉତାହମୃତତ୍ୟ ସୁସାନ ଯଦନ୍ୟେ ନାତିରୋହତି ଏତୋବାନସ୍ୟ ମହିମାତୋ ଜାୟାଂଶ ପୁରୁଷ ପାଦୋଶ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟ ମୃତଂ ଦିବେହ ତ୍ରିପାଦୃତମ ଉଦ୍ଦୈତି ପୁରୁଷ ପାଦୋଶ୍ୟ ଭବତ ପୁନଃ ତତୋ ବିଶ୍ୱଂ ବ୍ୟକ୍ରାମଶ୍ଚା ସନାନ ସନେ ଅଭି ତତୋ ବିରାଟ ଜାୟତୋ ବିରାଜୋ ଅଧିପୁରୁଷ ସଜାତ ଇତରିଶ୍ଚତ ପଶ୍ଚାତ୍ ଭୂମି ମଥୋ ପୁର ତସ୍ମାତ୍ ଯଜ୍ଞାଂ ସର୍ବଭୂତ ସମୃତଂ ପୃଷଦାଜ୍ୟଂ ପଶୁସ୍ତାଂ ଚକ୍ରିବାୟବ୍ୟା ନାରଣ୍ୟାଂ ଗ୍ରାମ୍ୟାଶ୍ଚ ଯେ ଛନ୍ଦାଂସି ଯଜ୍ଞରେ ତସ୍ମାଦଶ୍ୱା ଅଜାୟନ୍ତ ଯେ କେଚ ଭଦାୟତ ଗାବୋ ଯଜ୍ଞରେ ତସ୍ମାଦଶ୍ୱା ଅଜାୟନ୍ତ ଓଂଭ୍ୟ ସମ୍ଭୂତ ପୃଥିବୀର ସାଚ ବିଶ୍ୱକର୍ମଣ ସମବର୍ତ୍ତଗ୍ରେ ତଶ୍ୟବଦୃଷ୍ଟ୍ୱା ତ୍ରିଦ୍ରୁପମେତି ତନ୍ମର୍ଷ୍ୟ ଦେବ ତ୍ୱମାଜାନମଗ୍ରେ ବେଦାହମେତଂ ପୁରୁଷଂ ମହାନ୍ତମାଦିତ୍ୟବର୍ଣ୍ଣଂ ତମସାଃ ପୁରସ୍ତାତ୍ ତମେବ ବିଦିତ୍ୱାତି ମୃତ୍ୟୁର୍ମେତି ତ୍ରିନାନ୍ୟପନ୍ଥାଂ ବିଦ୍ୱତେ ଅୟନାୟଃ ଯୋଦେବେଭ୍ୟ ଆପତତିଃ ଯୋଦେବାନଂ ପୁରୋହିତଃ ପୂର୍ବେ ଯୋଦେବେଭ୍ୟ ଜାତଃ ନମ ରୁଚୟ ବ୍ରାହ୍ମଣେ ରୁଚଂ ବ୍ରାହ୍ମଂ ଜନୟନ୍ତୋ ଦେବାଗ୍ରେ ତଦ୍ବ୍ରୁବନ୍ ଯସ୍ତ୍ୱେବଂ ବ୍ରାହ୍ମଣ ବିଦ୍ୟାଃ ତସ୍ୟ ଦେବସନ୍ୱେଷଃ ଶ୍ରୀଶ୍ଚ ତେର ଲକ୍ଷ୍ମୀଶ୍ଚ ପତ୍ନ୍ୟଃ ଅହୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ରୂପମସିନ୍ନ ଭାତବନ ମହିଷାଣ ସର୍ବଲୋକ ମହିଷାଣ ଅପୂର୍ବ ଅପୂର୍ବ ଦିବ୍ୟ ଭାବ ଇଏ ପୁରୁଷ ସୂକ୍ତ ମନ୍ତ୍ରରେ ପ୍ରଭୁ ତୁମର ଏ ଅପୂର୍ବ ଦିବ୍ୟ ସ୍ନାନର ଅୟମାରମ୍ଭ ପଢ଼ୁଥାଉ ହରିବୋଲ ପଢ଼ୁଥାଉ ହୁଳହୁଳି ଦର୍ଶନ କରନ୍ତୁ ପ୍ରତ୍ୟକ୍ଷ ଧାରା ବିବରଣୀ ଭାବର ଭାବଧାରା ଭିତରେ ପୁଣି ଥରେ ଫେରେଇ ନେଉଛି ଦିଲୀପ ଭାଇଙ୍କ ପାଖକୁ ସେ ଅପୂର୍ବ ସୁନ୍ଦର ଦିବ୍ୟତାର ପ୍ରତୀକର ସ୍ୱରୂପରେ ଏ ମହାସ୍ନାନ ମହାଯୋଷ୍ଠୀ ସ୍ନାନର କଥାବସ୍ତୁ ପାଇଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଭୂସୁର ମାନେ ଯେ ତ୍ରିବିଧ ଜଳ ବେଗେ ଆଣନ୍ତି ଛାମୁରେ ରଖି ଯଥା ବିଧି ମନ୍ତେ ପୂଜା କରନ୍ତି ତଥି ଉତାରୁ ଦିଜବର ମାନେ ଚରମ ଦେଶେ ପ୍ରବେଶ ହୁଅନ୍ତି କଳସ ଘେନି ଅତି ହରସେ ସମସ୍ତେ ଆନନ୍ଦର ସହିତ ଭଗବାନଙ୍କର ଶୀର୍ଷ ଦେଶରେ ଜଳ ସିଞ୍ଚନ କରିବା ଜଳରେ ଅବଗାହନ କରେଇବା ସ୍ନାନ କରେଇବାର ଯେଉଁ ପରମ୍ପରା ଆପଣମାନେ ଦେଖୁଛନ୍ତି ତା ସହିତ ଆଉ ଗୋଟିଏ କଥା ସ୍ପଷ୍ଟ ଭାବରେ ଆମେ ଲକ୍ଷ୍ୟ କରିପାରୁଛେ କ'ଣ ସେ କଥା ନା ମହାପ୍ରଭୁଙ୍କର ଶ୍ରୀ ଅଙ୍ଗକୁ ଛୁଇଁବା ପରେ ଯେଉଁ ଜଳବିନ୍ଦୁ ଗୁଡ଼ିକ ଝରି ପଡ଼ୁଛି ସ୍ନାନ ଜଳ ବୋଲି ଯାହାକୁ କହୁଛେ ସେହି ଜଳକୁ ସଂଗ୍ରହ କରିବା ପାଇଁ ପୂର୍ବରୁ ପ୍ରସ୍ତୁତ ଥିବା ପାତ୍ରମାନଙ୍କରେ ସେବକମାନେ ସେ ଜଳକୁ ସଂଗ୍ରହ କରୁଛନ୍ତି। ସଂସାରର ଲୋକମାନେ ଯିଏ ଯେତେ ଯେଉଁଠି ଗାଧେଇଲେ ସେ ଜଳ କାହାର କାମରେ ଆସେ ନାହିଁ କିନ୍ତୁ ଇଏ ଯେହେତୁ ପରମବ୍ରହ୍ମଙ୍କର ଶ୍ରୀ ଅଙ୍ଗ ଲାଗି ଜଳ ଅର୍ଥାତ୍ ଏ ସ୍ନାନ ଜଳ ଚରାଚର ଜଗତର କଲ୍ୟାଣର ଫଳ ଏହା କରିବ ମଙ୍ଗଳ ଯେଉଁଥିପାଇଁ ସମସ୍ତେ ସଂଗ୍ରହ କରୁଛନ୍ତି। ପୁରୀରେ ଶ୍ରୀକ୍ଷେତ୍ରର ଅଧିବାସୀମାନେ ଯେଉଁମାନେ ଆସିପାରିନଥାନ୍ତି ପାଖାପାଖି ଲୋକ ତ ଟିକିଏ ସୁଯୋଗ ଦିଅନ୍ତି ଦୂର ଦୂରାନ୍ତର ଲୋକମାନଙ୍କୁ ଦର୍ଶନ କରାଇବା ପାଇଁ ପୁରୀ ଲୋକମାନେ ସବୁ ବିଳମ୍ବରେ ଆସନ୍ତି ସ୍ଥାନୀୟ ଲୋକମାନେ ବିଳମ୍ବରେ ଆସି ମଣିମାଙ୍କୁ ଦର୍ଶନ କରନ୍ତି। ସେମାନଙ୍କର ଆଶା ଥାଏ ଲକ୍ଷ୍ୟ ଥାଏ ସମସ୍ତଙ୍କର ଇଚ୍ଛା ମଧ୍ୟ ଥାଏ ଯେ ଠାକୁରଙ୍କର ସ୍ନାନ ଜଳ ଆମେ କେମିତିକା ଟିକିଏ ପାଇବା।
कारण ये जल हूँ निर्माल्य विष्णु कैवल्य प्रभु पाखे फूल तुलसी लगिले ताली निर्माल्य होता है अन्न जबली निर्माल्य होता है वस्त्र जबली निर्माल्य होता है ये महाप्रभुंकर श्री अंग लगी जल स्नानर जल ता निर्माल्य पूरी रे पूरी अधिवासी माने वर्ष सारा यही स्नान जल को संचित कर रखि था से मानकर बहुविध कल्याणमूलक काम लगे था प्रभु परम प्रीत होती ग्रीष्मातप्त धरणी रे धराधात्री धरित्री जत बड़े डह डह गरम सीझि जाम ठाकुर ये नारायण हेले नर लीला भली माधवंकर मानव लीला भली मणिमा कौन करुछंती ना स्नान करी अतीब आनंद होउछंती।